ଯାହା ହଉ ତାଙ୍କ ଠୁ ବି ଜିମ୍ ଡିପାର୍ଟମେଣ୍ଟରେ କିଛି ଏନ୍ଜୟ କରିବାର ସୁଯୋଗ ମିଳିଛି। ମୋର ଅନେକ ୟୁଟ୍ୟୁବରେ ଆପଣ ଭଜନ ପାଇପାରିବେ ଓଡ଼ିଆ ମ୍ୟୁଜିକ୍ ଲଭର୍ସରେ, ଏବେ ଯେ କି ଆର ମାସରେ ରିଲିଜ୍ ହେଇଛି, ଏବେ ବି ରିଲିଜ୍ ହେଉଛି। ମୁଁ ଜଣେ ଗୀତିକାର, ନିଜେ ବି ରୋଲ୍ କରେ, ଖେଳବେଳେ ଅଭିନୟ କରେ। ଯାହା ହଉ ଏଇ ପରିବେଶ ଭିତରେ ଖାଲି ଜଷ୍ଟ ନିଜକୁ ପରିଚୟ ଦେବାର ଗୋଟେ ସୁଯୋଗ ଜୁଟିଛି। ହୃଦୟ ଭିତରେ ପଢ଼ୁଛି ଯଦି ଦେଖିବ କାହାର ଛବି, ମୁଁ ବଙ୍ଗଳା ଦାଦା ସବୁ ଅଛନ୍ତି ମୁଁ ଜାଣିଛି, ମୁଁ ବଙ୍ଗଳାରେ ଅନୁବାଦ ବି କରେ। ମୁଁ ବଙ୍ଗଳାରେ ଗୋଟେ ଅନୁବାଦକ, ଯିଏକି ଓଡ଼ିଆ ସାହିତ୍ୟ ଉତ୍କଳ ସାହିତ୍ୟ ସମାଜରେ ସ୍ୱୀକୃତି ପ୍ରାପ୍ତ ଗୋଟେ ଅନୁବାଦ, ଗଳ୍ପ ଲେଖେ, କବିତା ଲେଖେ। ହୃଦୟ ଭିତରେ ପଢ଼ୁଛି ଯଦି ଦେଖିବ କାହାର ଛବି, ତୁମରି ମତରେ ଗୋଟିଏ ମଣିଷ ନିର୍ଲିପ୍ତ। କବି ହେଉଛି ସବୁବେଳେ ନିର୍ଲିପ୍ତ, ସିଏ ତା ଭାବନାରେ ଥାଏ, ତା ମିଜାଜରେ ଥାଏ, ତା ମନକୁ ଯାହା ଆସେ, ତା ହୃଦୟ ଭିତରୁ ଯାହା ସୃଷ୍ଟି ହୁଏ ସିଏ ଲେଖି ଦେଇଯାଏ। ସେମିତି ଏକ କବିତା, ଭାବୁଛି ମୁଁ ବାଣ୍ଟିଦେବି ସମସ୍ତଙ୍କର ଦୁଃଖ ସୁଖ, ଅତୀତରେ ବିତି ହେଇଥିବା ଶେଷ ଜୀବନର କେତୋଟି ମୁହୂର୍ତ୍ତ, ସାଥିରେ କେହି ଥାଆନ୍ତୁ ବା ନଥାନ୍ତୁ, ଏକଲା ବାହିନେବି ଏ ଜୀବନ ରଥ, ଏପରି ତୁମକୁ ବି ଛାଡ଼ି। କବି କହୁଛି 1999 ମସିହାରେ ଏଇଟା ପ୍ରଜାତନ୍ତ୍ର ସାପ୍ତାହିକରେ ମୋର ପ୍ରଥମ କବିତା ପ୍ରକାଶିତ ହେଇଥିଲା। ଏବେ ମୋର ନୂଆ ଗୀତ ରିଲିଜ୍ ହେଇଛି, ସେଇଠୁ ମୁଁ ଗୋଟେ ପଦ, ମୁଁ ତ ଏତେ ଗୀତିକାର ନୁହେଁ, ଗାୟକ ନୁହେଁ, ତଥାପି ଶୁଣୁଛି। ସାଗରକୁ ପଚାରିଲି ମୋ ପିଆ ଠିକଣା, କହିଦେଲା ଖୋଲି ମୋତେ ମଜା ଲାଗା, ଧୀରେ ଧୀରେ ଢେଉ ଆସି ଧୋଇଦେଲା ପାଦ ବସି, କଲା ଏ ସାଗର ତା ଅନ୍ତରରେ କାହାକୁ ରଖିଲା। ଏଟା କୁମାର ବାପି ଗାଇଛି, ଆପଣ ୟୁଟ୍ୟୁବରେ ଦେଖିପାରିବେ ଏ ମୋ ଗୀତ। ସାଗରକୁ ପଚାରିଲି ମୋ ପ୍ରିୟା କି କ'ଣ, କହିଦେଲା ଖୋଲି ମୋତେ ମୁଁ ଜାଣେ ନା, ଧୀରେ ଧୀରେ ଢେଉ ଆସି ଧୋଇଦେଲା ପାଦ ହସି, ଧୀରେ ଧୀରେ ଢେଉ ଆସି ଧୋଇଦେଲା ପାଦ ହସି, ଏ ସାଗର ତା ଭିତରେ କାହାକୁ ରଖେ ନା। ସାଗରକୁ ପଚାରିଲି ମୋ ପ୍ରିୟା କି କ'ଣ, ସାଗରକୁ ପଚାରିଲି। ଏବେ ଗୋଟେ ଗୀତ ରିଲିଜ୍ ହେବାର ଅଛି ଯିଏକି କରୁଣାକର ଗାଉଛି ଆପଣଙ୍କର, ଆଉ ଗୋଟେ ଗୀତ ବିଷ୍ଣୁ ମୋହନ କପି, ସେ ଗୋଟେ ଗୀତ ଲେଖୁଛି। ସହରଠୁ ବହୁ ଦୂର, ସହରଠୁ ବହୁ ଦୂର ଛୋଟ ମୋର ଗାଁରେ, ସହରଠୁ ବହୁ ଦୂର ଛୋଟ ମୋର ଗାଁରେ, ଏକାକୀ ବିତେଇଛି ନା ତୁମ ବିନା ପ୍ରିୟେ, ଏକାକୀ ବିତେଇଛି ନା ତୁମ ବିନା ପ୍ରିୟେ, ଫେରି ଆସ ପୁଣି ଥରେ ମୋ ସୁନା କୁଟିରେ, ଫେରି ଆସ ପୁଣି ଥରେ ମୋ କୁନା କୁଟିରେ, ନାଲି ନାଲି ଓଠେ ଅଳତା ପାଦରେ, ନାଲି ନାଲି ଓଠେ ଅଳତା ପାଦରେ, ସାରାଠୁ ବହୁ ଛୋଟ ମୋର ଗାଁରେ, ଗୋଟେ ଭଜନ ଗାଉଛି। ଜୀବନର ସମସ୍ତଙ୍କର କିଛି ଦୁଃଖ ଅଛି, କିଛି ଅଛି, ମୁଁ ତ ଗୋଟେ ଦୁଃଖର ପାହାଡ଼ ଭିତରେ ଛିଡ଼ା ହେଇଛି, ତେଣୁ ସେଇ ସବୁବେଳେ ଦୁଃଖ ଗୀତ ଗାଇ ଗାଇ ଦୁଃଖ ଗୀତ ସବୁ ମୋର ଯେତେ ଭଜନ ସେ ସାଙ୍ଗ ସାଙ୍ଗ ଗାଇବେ ଏତେ ଦୁଃଖ ଗୀତ ଲେଖୁ। କପାଳରେ ମୋର କଳଙ୍କ ଲେପିଲା, ଦାଦା ବୁଝିପାରୁଥିବେ ଆପଣ ତ ଓଡ଼ିଆ ତ ଆପଣ ଭୁବନେଶ୍ୱର ରହୁଛନ୍ତି ବୋଧେ, ମୁଁ ଜାଣିଛି ଦେଖିଲା ବେଳେ ମନେ ହେଉଛୁ। ଆମେ ବାଂଲାତେ ଅନୁବାଦ କରି ଆମେ ଅନେକ ସମୟରେ ବାଂଲା ସାହିତ୍ୟ ପଢ଼ି ଅନେକ ଗୀତ ବାଂଲାତେ ଆମର ବାଂଲା ପଢ଼େ ଶୁଣେ ସବୁ ଲେଖାଲେଖି ବି ବାଂଲାତେ କରେ। ବାଂଲାରେ ଅନେକ ଆମର 1000 ମତ କବିତା ଅନୁବାଦ କରିଛି, ତ ନିୟରଲି ଏବଟ 2000 ଷ୍ଟୋରି ଅଲସୋ ଟ୍ରାନ୍ସଲେସନ୍ ଟୁ ଓଡ଼ିଆ।
प्रत्येक जिन अनुवाद प्रतिभा हो परुष हो प्रजातंत्र हो मोर अनुवाद साहित्य हिसाब से उत्कल साहित्य जीवन अनुवाद कर कपाल रे मोर कलंक लेपिल कोल बुढ़ा आहे कालिया कपाल रे मोर कलंक लेपिल कोल बुढ़ा आहे कालिया करम कस लेखी छपन हसी बे सारा दुनिया हसी बे सारा दुनिया सारा के फूल रे गुठी थी माणी सरबसपती देई थी कपाल रे मोर कलंक लेपिल कोल बुढ़ा आहे कालिया करम कस लेखी छपन हसी बे सारा के फुला कपाल रे मोर कलंक